ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱଇଁରେ ପିରତି ବୀରାଙ୍ଗନା ହୋଇ କୋହି ନ ରହିବେ ବରାଙ୍ଗନା ସ୍ତ୍ରୀ ଜାତି କିଛି ନେଇଛନ୍ତି। ତେଣୁ ମହାପୁରୁଷ ଲେଖିଛନ୍ତି, ହରି ହରି ବୋଲି ନିରତେ ଦିବା ନିଶି ବଞ୍ଚିବି, ଚିତ୍ରୋତ୍ପଳା ନଦୀ ଉତ୍ତରେ ପ୍ରଭୁ ରହି ଡାକିବି। ତେଣୁ ଏ ହେଉଛି ପବିତ୍ର ପୀଠ। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ। ସୁଶାନ୍ତ କୁମାର ନାୟକ। କ'ଣ କହିବେ, ଆଜି ଯୋଉ ମନ୍ଦିରରେ ଏତେ ସମାଗମ ହେଇଛି, ୟାକୁ ନେଇକି କ'ଣ କହିବେ, ପ୍ରଥମେ କୁହନ୍ତୁ। ଦେଖନ୍ତୁ, ଏଇଟା ମନ୍ଦିର ନୁହେଁ, ଏ ହେଉଛି ପଦ୍ମବନ ପୀଠ ନେମାଳ। ଇଏ ହେଉଛି ବ୍ରହ୍ମାଙ୍କର ପଦ୍ମଜନୀ ବ୍ରହ୍ମା ଏଠି 1000 ବର୍ଷ ତପସ୍ୟା କରୁଥିଲେ। ଇଏ ହେଉଛି କୃଷ୍ଣଙ୍କର ଦ୍ୱାପର ଯୁଗର ଗୁପ୍ତ ଲୀଳାଭୂମି। ଏ ହେଉଛି ଗୁପ୍ତ ବୃନ୍ଦାବନ। ଏଠି କୃଷ୍ଣ ଭଗବାନ ଲୀଳା କରୁଥିଲେ। ତେଣୁ ଯିଏ ସତ୍ୟରେ କୃପାଜଳ ଋଷି, ତ୍ରେତୟାରେ ନଳରାଜା, ଦ୍ୱାପରରେ ସୁଦାମ ଏବଂ କଳିରେ ଅଚ୍ୟୁତାନନ୍ଦ ଭାବରେ ଏ ମାଟିକୁ ପବିତ୍ର କରିଛନ୍ତି, ସେଇ ଭଗବାନ ଜଗନ୍ନାଥଙ୍କର ନିର୍ଦ୍ଦେଶ କ୍ରମେ, କୃଷ୍ଣଙ୍କର ନିର୍ଦ୍ଦେଶ କ୍ରମେ ଏଠି କଳି ଯୁଗରେ ସାଧନାର ସ୍ଥଳୀ ରୂପରେ, ବିଶ୍ରାମ ସ୍ଥଳୀ ରୂପରେ ବାଛି ନେଇଛନ୍ତି। ତେଣୁ ମହାପୁରୁଷ ଲେଖିଛନ୍ତି, ହରି ହରି ବୋଲି ନିରତେ ଦିବା ନିଶି ବଞ୍ଚିବି, ଚିତ୍ରୋତ୍ପଳା ନଦୀ ଉତ୍ତରେ ପ୍ରଭୁ ରହି ଡାକିବି। ତେଣୁ ଏ ହେଉଛି ପବିତ୍ର ପୀଠ, ମହାପୁରୁଷଙ୍କର ସାଧନାର ସ୍ଥଳୀ ଏବଂ ମହାପୁରୁଷ ଯାହା ଲେଖିଛନ୍ତି ଦୀର୍ଘ 600 ବର୍ଷ ତଳେ, ଆଜି ଅକ୍ଷର ଅକ୍ଷରେ ସତ୍ୟ ହେଉଛି। ତେଣୁ ଏ ହେଉଛି ପବିତ୍ର ଲୀଳାସ୍ଥଳୀ, ସ୍ୱୟଂ ଜଗନ୍ନାଥଙ୍କର ଇଏ ହେଉଛି ଲୀଳାଭୂମି। କୋଉଠି ନା କୋଉଠି ଦେଖାଯାଉଛି ମାଳିକାକୁ ନେଇକି କେତେକ ମଧ୍ୟ ଅପପ୍ରଚାର ଚାଲିଛି। ଯଦି ଆଜି ବାତ୍ୟା ଆସିଲା, ତାହେଲେ କହୁଛନ୍ତି କି ନାଇଁ, ଏଇଟା ମାଳିକାରେ ବର୍ଣ୍ଣିତ ଅଛି। କିଏ କୋଉଠି କ'ଣ କଲା, ଯାହା ବି କଲେ, ତାକୁ ଆଣିକି ମାଳିକା ସହିତ ଯୋଉ ଯୋଡୁଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ? ଦେଖନ୍ତୁ, ଇଏ ହେଉଛି ମହାପୁରୁଷଙ୍କର ବାକ୍ୟକୁ ନିନ୍ଦା କରିବାର କଥା। ମହାପୁରୁଷ ଗଣିତଜ୍ଞଙ୍କର ଗଣିତଜ୍ଞ ଥିଲେ। ମହାପୁରୁଷଙ୍କର ଯେଉଁ ଗଣିତ, ତାକୁ ବୁଝିବା ସହଜ କଥା ନୁହେଁ। କେବଳ ମହାପୁରୁଷ ଯେଉଁ ସାଙ୍କେତିକ ତଥ୍ୟ ଦେଇଛନ୍ତି, ସେଇ ସାଙ୍କେତିକ ତଥ୍ୟରୁ ଯାହା କିଛି ବୁଝି ହେବ। ତେଣୁ ମହାପୁରୁଷଙ୍କର ପାଠକୁ ବୁଝିବା ସହଜ ନୁହେଁ। ମହାପୁରୁଷଙ୍କର ବିଦ୍ୟା ହେଉଛି ଚାରି ବେଦ ଉପରେ ଯେଉଁ ବିଦ୍ୟା, ଯେଉଁ ଶିଶୁ ବେଦର ପାଠ। ମହାପୁରୁଷଙ୍କର ପାଠ ହେଉଛି ଶିଶୁ ବେଦର ପାଠ, ପିଣ୍ଡ ବ୍ରହ୍ମାଣ୍ଡର ପାଠ ଏବଂ ଶୂନ୍ୟବାଦର ପାଠ। ମହାପୁରୁଷ ଲେଖିଛନ୍ତି, ଗୋଟିଏ କଥା ଆପଣଙ୍କୁ କହୁଛି। ମହାପୁରୁଷ ଲେଖିଲେ, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱଇଁରେ ପିରତି ବୀରାଙ୍ଗନା ହୋଇ କୋହି ନ ରହିବେ ବରାଙ୍ଗନା ସ୍ତ୍ରୀ ଜାତି। ତେଣୁ ମହାପୁରୁଷ ମାଳିକାକୁ ଭୟଭୀତ କରିବାକୁ ଲେଖିନାହାନ୍ତି ଯେ ଏଇଭଳିଆ ଘଟଣା ହେବ। ମହାପୁରୁଷ ଲେଖିଛନ୍ତି, ମାନବ ସମାଜ ଯେତେବେଳେ ନାରୀ ଜାତି ଉପରେ ଅତ୍ୟାଚାର କରିବ ଏବଂ ଗୋଦଣ୍ଡା ମାନେ ଗୋଚାରଣ ଭୂମିକୁ ଯେତେବେଳେ ଚଷିବ, ଏଇଭଳି ଭାବରେ ଗୁରୁ ଗୁରୁ ଗୁରୁଜନଙ୍କୁ ପ୍ରହାର କରିବେ କୁମରେ, ପ୍ରବଳ ପାପ ଘଟିବ ଜଗତ ମଧ୍ୟରେ, ଘଡ଼ଘଡ଼ି ସଦ୍ୟ ପୃଥ୍ୱୀ ହେବ କମ୍ପମାନ, ଦିବସରେ ମିଳୁଥିବ ତାରା ଦର୍ଶନ। ତେଣୁ ମହାପୁରୁଷ ଲେଖିଛନ୍ତି, ଏଇଭଳିଆ ଅପକର୍ମ, ବିପରୀତ କର୍ମ ଯେତେବେଳେ ମଣିଷ କରିବ, ତେଣୁ ଏଇଭଳିଆ ଭୂମିକମ୍ପ ଏବଂ ବିଭିନ୍ନ ଖଣ୍ଡ ପ୍ରଳୟରେ ବହୁ ଧନ ଜୀବନ ନଷ୍ଟ ହେବ। ମହାପୁରୁଷଙ୍କର ମାଳିକାକୁ ନେଇକି ଯେଉଁ ଅପପ୍ରଚାର ଚାଲିଛି, ଆପଣ ଦେଖିବେ, 12 ମସିହାରେ କହିଲେ ଯେ ପୃଥିବୀ ଧ୍ୱଂସ ହେଇଯିବ, 17 ମସିହାରେ କହିଲେ ଧ୍ୱଂସ ହେଇଯିବ, ସବୁ ଭୁଲ। ମହାପୁରୁଷଙ୍କର ବିଦ୍ୟାକୁ, ଏମାନେ ଅଙ୍କକୁ ନିର୍ଣ୍ଣୟ କରିବାର ସାମର୍ଥ୍ୟ କାହାରି ପାଖରେ ନାହିଁ। ମହାପୁରୁଷ ସ୍ୱୟଂ ଯିଏ ତାଙ୍କର, ଯିଏ ଜାତିସ୍ମର ଭକ୍ତ, ଯିଏ ତାଙ୍କର ପ୍ରାରବ୍ଧ ନେଇକି ଆସିଥିବ, ଯିଏ ତାଙ୍କର ଅଂଶ ନେଇକି ଆସିଥିବ, ସେ ହିଁ କେବଳ ବୁଝିବ। ତେଣୁ ମାଳିକାକୁ ନେଇକି ବିଭ୍ରାନ୍ତ ନ କରାଯାଉ ସମାଜକୁ। ଆଚ୍ଛା, ଯଦି ମାଳିକାରେ ଲେଖାଯାଇଛି, ମହାପୁରୁଷ ଯୋଉଟା ଆମ ଠାରରେ ଲେଖିକି ଯାଇଛନ୍ତି ଯେ ଆଗକୁ ସବୁ ଏମିତି ଏମିତି ଦୁର୍ବିପାକ ଘଟିବ ବା ଆଗକୁ ମଣିଷ ଜାତି ଏପରି ହୋଇବେ, ଆଗକୁ ବିନାଶ ଘଟିବ କି କ'ଣ ଘଟିବ, ଯାହା ବି ଲେଖାଯାଇଛି, ତ ସେଇଥିରୁ ମୁକ୍ତି ହବାର ବାଟ ମଧ୍ୟ ସେଥିରେ ରହିଛି କି? ଦେଖନ୍ତୁ, ମୁକ୍ତି ହେବାର ବାଟ ହେଉଛି ପିଣ୍ଡକୁ ବୁଝିବା। ମୁଁ କିଏ? Who am I? ମୁଁ କିଏ ଯେତେବେଳେ ମଣିଷ ଚିହ୍ନିବ, ଏ ପିଣ୍ଡ ଭିତରେ ସବୁ ଅଛି। ଅଷ୍ଟାଙ୍ଗ ଯୋଗରେ ମହାପୁରୁଷ ଯେତେବେଳେ ସାଧନା କଲେ, ଅଷ୍ଟାଙ୍ଗ ଯୋଗରେ ମୂଳାଧାର ଚକ୍ରରୁ ପ୍ରଥମେ ସାଧନାର ଆରମ୍ଭ ହେଲା। ତେଣୁ ଏ ପିଣ୍ଡ ଭିତରେ ଯାହା ଅଛି, ବ୍ରହ୍ମାଣ୍ଡରେ ମଧ୍ୟ ସେଇଆ ଅଛି। ମଣିଷ ଯେତେବେଳେ ପିଣ୍ଡକୁ ବୁଝିବ, ମଣିଷ ଯେତେବେଳେ ପିଣ୍ଡର ପ୍ରକୃତ ଅର୍ଥକୁ ବୁଝିବ, ସେତେବେଳେ ଇଏ ବ୍ରହ୍ମାଣ୍ଡକୁ କଣ୍ଟ୍ରୋଲ କରିବାର କ୍ଷମତା ତା ଭିତରେ ପଳେଇ ଆସିବ। ତେଣୁ ଏ ପିଣ୍ଡ ତତ୍ତ୍ୱକୁ ମଣିଷ ବୁଝୁ। ବାସ୍ତବରେ ମାଳିକା କ'ଣ, ବାସ୍ତବରେ ମହାପୁରୁଷ ଯାହା ଲେଖିଛନ୍ତି, ସାଧନାର ଗୋଟିଏ ଗୋଟିଏ ସ୍ତର ଯେତେବେଳେ ସିଏ ଅତିକ୍ରମ କରିଛନ୍ତି, ସେଇ ସ୍ତରରେ ଯୋଗ ମାର୍ଗରେ ଯାହା ଅନୁଭବ କରିଛନ୍ତି, ପରମ ପିତାଙ୍କର ଯେଉଁ ଅନୁଭବ କରିଛନ୍ତି, ପରମ ପିତାଙ୍କର ଯେଉଁ ଉପସ୍ଥିତି, ତାକୁ ସିଏ ବିଭିନ୍ନ ସଂହିତା ମାଧ୍ୟମରେ ଲେଖିଛନ୍ତି। ତେଣୁ ଶାସ୍ତ୍ରକୁ ମଣିଷ ବୁଝୁ। ଶାସ୍ତ୍ରକୁ ନ ବୁଝିକିରି ବିଭିନ୍ନ ଭୁଲ ତଥ୍ୟ ସମାଜକୁ ନ ଦିଆଯାଉ।